ମୁଁ ଯାଉଛି ଜୟପୁରରୁ ଭୁବନେଶ୍ୱର। ଆମେ ଏବେ ଆମ ଟ୍ରେନ୍ ଆସିଯିବ। ଆମ ଟ୍ରେନ୍ ଆସିଗଲା ସାଙ୍ଗମାନେ। ଯାଉଛୁ ଆମେ ଏବେ। ବହୁତ ଲୋକମାନେ ଗୋଲ ହେଉଛନ୍ତି ଟ୍ରେନ୍ରେ କେମିତି ଚଢ଼ିବା ପାଇଁ। ଏପଟ ସେପଟେ ଏତେ ଲୋକ ଗୋଲ ହେଉଛନ୍ତି ସାଙ୍ଗମାନେ, କେବେ ମୁଁ ଦେଖିନି ଜୀବନରେ, ଏବେ ପ୍ରଥମ ଥର ଦେଖୁଛି। ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ଚାଲୁଛି ହେଲେ ଲୋକମାନେ ଚଢ଼ୁଛନ୍ତି କେମିତି ବିକଳରେ, ମାନେ କେମିତି କି ସିଟ୍ କାହାକୁ ମିଳିବ କାହାକୁ ନାହିଁ କେଜାଣି, ମୋତେ ସିଟ୍ ମିଳିବ କି ନାହିଁ ସାଙ୍ଗମାନେ। ଏବେ ଆମେ ଭିତରକୁ ଚାଲୁ। ସିଟ୍ ମିଳିଗଲା ମୋତେ, ଏବେ ବର୍ତ୍ତମାନ ବସିଛି। ଆମେ ଯାଉଛୁ ଭୁବନେଶ୍ୱରରେ। ବହୁତ ବଢ଼ିଆ ସିନ୍ ଦେଖାଯାଉଛି ବାହାରେ। ମୋତେ ବହୁତ ଭଲ ଲାଗୁଛି ଯେ ମୁଁ ପ୍ରଥମ ଥର ଟ୍ରେନ୍ରେ ବସିଛି ସାଙ୍ଗମାନେ। ବହୁତ ବଢ଼ିଆ ଫିଲ୍ ଲାଗୁଛି, ବହୁତ ହାପିନେସ୍ ଲାଗୁଛି। କେମିତି ମୁଁ ଏବେ ଭିତରକୁ ଯାଉଛି, ଯେଉଁ ପାହାଡ଼ ଭିତରେ ଟ୍ରେନ୍ ପଶିଛି, ତାପରେ ପୁଣି ବାହାରୁଛି। ମୋତେ ଭାରି ବହୁତ ଡର ଲାଗୁଛି ସାଙ୍ଗମାନେ। କେମିତି ଚାଲୁଛି ଟ୍ରେନ୍, ମାନେ ମୁଁ କେବେ ବସିନି ନା, ସେଥିପାଇଁ ଟିକେ ଡର ଲାଗୁଛି। ଆଉ ଥରେ ପୁଣି ପାହାଡ଼ ଭିତରେ ପଶିଛୁ। ଏଇଠି ଭିତରେ ପୁଣି ଲାଇଟ୍ ଲାଗୁଛି। କେମିତି ସେଟିଂ କରାହେଇଛି, ମାନେ କେମିତି ସେଟିଂ କରିଛି ସେଇଟା ମୁଁ ଭାବୁଛି ଯେ, ମାନେ ଭାବି ପାରୁନାହିଁ। ଆଉ ପୁଣି ବାହାରକୁ ଆସିଲି, ବହୁତ ବଢ଼ିଆ ସିନ୍ ଦେଖାଯାଉଛି ବାହାରେ। କେତେ ସୁନ୍ଦର ଲାଗୁଛି ବାହାରେ ଦେଖିବାକୁ। ମାନେ ମୁଁ ଝରକା ସାଇଡ଼୍ରେ ବସିଛି, ଆଉ ଏଇଠି ଆଉ ଅଲଗା ପଟେ ଆହୁରି ଟ୍ରେନ୍ ଯିବା ପାଇଁ ଟ୍ରାକ୍ ଯାକ ବନାଉଛନ୍ତି। ସାଇଡ଼୍ରେ ବହୁତ ଗାଡ଼ି ଏପଟେ, ମାନେ ବ୍ରିଜ୍ ସାଇଡ଼୍ରେ ବନାଉଛନ୍ତି। ଆଉ ଷ୍ଟେସନରେ ଆମେ ବାହାରକୁ ଏବେ ଯିବା। ସମସ୍ତେ ଓହ୍ଲେଇ ପଡ଼ୁଛନ୍ତି ଟ୍ରେନ୍ରୁ, ଆଉ ବହୁତ ଗହଳି ବି ଅଛନ୍ତି, ଧୀରେ ଉଡ଼ୁଛନ୍ତି। ଆମେ ଏବେ ଧୀରେ ବାହାରକୁ ଯିବା। ଆଉ ବାହାରେ କ'ଣ ଜାଗା, କେମିତି ଷ୍ଟେସନ୍ ଅଛି ଟିକେ ଦେଖିବା। ଆଉ କେମିତି ଭୁବନେଶ୍ୱର ଅଛି ଟିକେ ଫାର୍ଷ୍ଟ ଟାଇମ୍ କେମିତି ବୁଲାବୁଲି କରିବା। ଦେଖ ଟ୍ରେନ୍ ଛିଡ଼ା ହେଇଛି, ଆଉ ଏଇଠି ଇଆଡ଼େ ସିଆଡ଼େ ଲୋକମାନେ ବୁଲାବୁଲି କରୁଛନ୍ତି। ମୁଁ ଦେଖୁଛି, ବହୁତ ଭଲ ଲାଗୁଛି ଷ୍ଟେସନ୍। ଲୋକ ବହୁତ ଭଲ ବି ଅଛନ୍ତି, ଇଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍ତି। ଆଉ ପୁଣି ଏଇଠି ଲୋକମାନେ, ଆଉ ଗୋଟେ ଟ୍ରେନ୍ ପୁଣି ଆସିଗଲା, ଆଉ ଲୋକମାନେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେଖ ଆଉ ଗୋଟେ ଟ୍ରେନ୍ ଯାଉଛି, ସେଠି ଲୋକମାନେ ବସିକି ଯିବେ। ଆଉ ଆହୁରି କ'ଣ ଜିନିଷ ଯାକ ପ୍ୟାକିଂ କରୁଛନ୍ତି ଇଆଡ଼େ। ଷ୍ଟେସନରୁ ବାହାରିକି ଆଉ ଗୋଟେ ବସ୍ରେ ବସିଲୁ। ଆମେ ଯିବୁ ଏବେ ରସୁଲଗଡ଼ର ଏୟାରପୋର୍ଟ ଅଫିସ୍ରେ ଯିବା ସାଙ୍ଗମାନେ। ଆମେ ବସ୍ରେ ବସିକି ଯାଉଛୁ। କେତେ ଦୂର ବାଟ ଟିକେ ଅଛି ରସୁଲଗଡ଼। ଆମେ ଯାଉଛୁ ବର୍ତ୍ତମାନ, ବସ୍ରେ ବସିଛୁ। ଜାଗା ନାହିଁ ବୋଲିକିନା ଆମେ ଆଗରେ ବସିଛୁ ସାଙ୍ଗମାନେ। କେମିତି ଜାଗା ନଥିବା ପାରୁ କେମିତି ଗେଞ୍ଜା ଫେଞ୍ଜା ହେଇକିନା ବସିଛୁ। ଦେଖ, ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଏବେ ଏୟାରପୋର୍ଟ ଅଫିସ୍ରେ ପହଞ୍ଚି ସାରିଛୁ ସାଙ୍ଗମାନେ। ଦେଖ କେମିତି ବଢ଼ିଆ ବଢ଼ିଆ ଡ୍ରଇଂ ଯାକ ଅଛି, ବହୁତ ବଡ଼ ଗାର୍ଡ଼େନ୍ ଅଛି। ଆଉ ଲୋକମାନେ ବୁଲୁଛନ୍ତି ବି, ବଢ଼ିଆ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ଜାଗା ଅଛି, ଆଉ ବଡ଼ ବିଲ୍ଡିଂ ଅଛି ଏଇଟା। ଆଉ ଭିତରକୁ ଏବେ ଆମେ ଯିବା ସାଙ୍ଗମାନେ। କେମିତି ଅଛି ଆଉ କେମିତି ରୁମ୍ ଅଛି। ଲୋକମାନେ ବହୁତ ଆସିଛନ୍ତି କି ଏରୋପ୍ଲେନ୍ରେ ଯିବା ପାଇଁ, ପାସପୋର୍ଟ ବନେଇବା ପାଇଁ। ଦେଖ କେମିତି ୱେଟ୍ କରିକିନା ଛିଡ଼ା ହେଇଛନ୍ତି ଲୋକମାନେ। ଆମେ ଯିବା କେଉଁ ପଟେ ରୁମ୍ରେ ଆମେ ଯିବା। ଏପଟେ ଲୋକମାନେ ସମସ୍ତେ ୱେଟ୍ କରି ବସିଛନ୍ତି, ପୁଣି କିଏ ଛିଡ଼ା ହେଇଛନ୍ତି ବହୁତ ଗହଳିରେ। ଏଇଠି ପାସପୋର୍ଟ ବନା ହେଉଛି ସାଙ୍ଗମାନେ। ଏଇଠି ସମସ୍ତେ ୱେଟ୍ କରି ଛିଡ଼ା ହେଇଛନ୍ତି। ଏବେ ଆମର କାମ ସରିଯାଇଛି ଟ୍ରେନ୍ ମାନେ। ଏବେ ଆମେ ବାହାରେ ଚାଲି ଆସିଛୁ। ଆଉ ଆମେ ଏଠି କେତେ ବଢ଼ିଆ ବଗିଚା ଚାରିଆଡ଼େ ଅଛି, ଟିକେ ବୁଲାବୁଲି କରିବା, କେମିତି ମନୋରଞ୍ଜନ ଟିକେ କରିବା। ଆମେ ବହୁତ ସମୟ ଯାଇଛି, ବହୁତ ବୋର୍ ଲାଗୁଛି ବି, ଭୋକ ଲାଗିଲାନି। ଏବେ ଯାଇକିନା ଭାତ ଖାଇବୁ ଯାଇକି ପୁଣି। ଆମେ ଏବେ ହୋଟେଲରେ ପହଞ୍ଚି ଯାଇଛୁ
ଦିଆହେଇଛି, ଆଳୁ ଭରତା, ତାପରେ ଏଇଠି ଡାଲି ଦିଆହେଇଛି, ଆଉ ତରକାରୀ ପୁଣି, ଆଉ ଭଜା, ଆଉ ତା ସହିତ ପାମ୍ପଡ଼, ଆଉ ଭାତ ପୁଣି ୟାର ଏପଟର ଉଷୁନା ଚାଉଳ ଆଉ ବଡ଼ ବଡ଼, ସେଇଟା ବି ଆମ ପଟେ ମାନେ ଟିକେ ଛୋଟିଆ ଭାତ ଥିବ, ଏପଟେ ବହୁତ ବଡ଼ ବଡ଼, ମାନେ ଗୋଟେ ଥର 2 ଥର ଖାଇଲେ ପେଟ ପୁରା ହେଇଯିବ। ସେମିତି ସାଙ୍ଗମାନେ ଭୁବନେଶ୍ୱର ଭାତ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ଆଉ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ବି ଲାଗୁଛି ମୋତେ।